ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଭଉଣୀ ଘରକୁ ଆସିଥିଲି। ତାର ହେଉଛି ଆସିଲେ ଆଗ ନିୟମ ଭାବରେ ନିୟମରୁ ବାହାରିବନି। ସକାଳୁ ବାଦାମ, ତାପରେ ଫଳ, ତାପରେ ପିଠା, ତାପରେ ପରକୁ ପର ତ ଖାଇବା। ଆଉ ଖାଇବାରେ ସେ ହେଳା କରେଇବନି, ତାପରେ ତୁ ଖା। ତାପରେ ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ପୋଇ ମସଲା ଦିଆ ହେଇକି ଭଜା ହେଇଛି। ତାପରେ କଲରା ଆଳୁ ଭଜା, ଆମ୍ବୁଲ, ତାପରେ ହେଉଛି ସନ୍ତୁଳା, ଯେଉଁଟାକି କଖାରୁ ଡଙ୍କ, ବଡ଼ି, କଖାରୁ, ଆଳୁ ଏସବୁ। ଦେଖନ୍ତୁ ଆମ୍ବୁଲ ପାଣିଟା କେମିତି ହେଉଛି, ଲୁଣ ଲଙ୍କା ଆଉ ଆମ୍ବୁଲରେ ପୁରା ଦଳା ହେଇଛି। ଲଙ୍କାଟା ଭଲସେ ଦଳିକି କାହାର ନାଳ ହିଁ ବୋହିବ, ଆମ୍ବୁଲ ଦେଖିଲେ ହିଁ ଲାଳ ବାହାରେ। କିନ୍ତୁ ଗୋଟିଏ କଥା ହେଉଛି କି ସତରେ କୁହାଯାଇଛି କି ବଡ଼ ଭଉଣୀ ହେଉଛି ମା ସମାନ। ସେ ସେୟା ହିଁ, କାହିଁ ଯେତେବେଳେ ବି ଆସେ ତା ପାଖକୁ, ସେ ମୋତେ କହେ, ତୁ ଖାଲି ଖା, ଏଇଠି ହାତ ଧୋଇକି ଯା, ବାସ୍। ତୋର କିଛି ମାନେ ତୋ କିଛି କରିବୁ ନା, ମୁଁ କ'ଣ ଗୋଟେ କରିଦେବି ନା ନାଇଁ। ତାର ଆହୁରି ଗୋଟେ ପୁଣି ବାକି ଥିଲା ଆଇଟମ୍, ବଡ଼ିଚୁରା ଆଣିଦେଲା। ସବୁବେଳେ ସେ କହିବ, ନାଇଁ ତୁ ସବୁବେଳେ କାମ କରୁଛୁ, ଖାଉନୁ ପିଉନୁ, ତୁ କିନ୍ତୁ ଯାହା କରୁଛୁ ବସିକି ଖା, ତୋର କିଛି କାମ ନାହିଁ। ବାସ୍, ସେ ଆଣିକି ଦେଇଦେଲା। ମୁଁ କହିଲି, ମୁଁ ଏତେ ଖାଇବିନି ମ। ସେ ରଖିଛି ଏତେ ସାରା ସିନା, କିନ୍ତୁ ଖାଇବିନି ଏତେ ସାରା। ଦେଖନ୍ତୁ ଆମ୍ବୁଲ ପାଣିଟା ଜବରଦସ୍ତ ହେଇଥିଲା ଆଉ ଆମ୍ବୁଲ ଏତେ ଖଟା ଥିଲା ଆଉ କୁହନ୍ତୁ ନାହିଁ। ମୁଁ ଭାବୁଛି ଖଟା ହେଲେ କାହାର ନାଳ ନ ବୋହୁ। କାହାର ଲାଳ ବୋହୁ ଯଦି କମେଣ୍ଟ